ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ। ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା। ଡାଇନୋସର ଗୋଟେ ଏମିତି ଶବ୍ଦ, ଯାହାକୁ ବୋଧେ କେହି ଶୁଣି ନଥିବେ। ଆଜିଠୁ ପାଖାପାଖି କୋଟି କୋଟି ବର୍ଷ ପୂର୍ବେ ଡାଇନୋସର ରହୁଥିଲେ। ଜୀବାଶ୍ମ ବୈଜ୍ଞାନିକ ରିଚାର୍ଡ ଓୱେନ୍ 1842ରେ ଡାଇନୋସର ଶବ୍ଦର ନାମକରଣ କରିଥିଲେ। ଏବେ ଯାଏଁ 1100ରୁ ବି ଅଧିକ ଡାଇନୋସରଙ୍କ ପ୍ରଜାତି ମିଳିଛି। ଆଜି ବି ଆପଣଙ୍କୁ ପୁରା ଦୁନିଆରେ ୟାଙ୍କ କଥା ଶୁଣିବାକୁ ମିଳିବ। ଡାଇନୋସର ଦୁଇ ପ୍ରକାର ଥିଲେ। ଗୋଟେ ହେଉଛି ଶାକାହାରୀ, ଆଉ ଗୋଟେ ହେଉଛି ମାଂସାହାରୀ। ଶାକାହାରୀ ଡାଇନୋସର ଗଛ ପତ୍ର ଖାଇକି ବଞ୍ଚୁଥିଲେ, ଆଉ ମାଂସାହାରୀ ଡାଇନୋସର ଜଣେ ଜଣଙ୍କୁ ହିଁ ମାରି ଖାଇଯାଉଥିଲେ। ପୃଥିବୀରେ ଯେତେବେଳେ ଡାଇନୋସର ରହୁଥିଲେ, ସେ ସମୟକୁ ଆମେ ମେଜାନେକିରା ନାମରେ ଜାଣିଛେ। ୟାଙ୍କର ଆୟୁଷ ପାଖାପାଖି 200 ବର୍ଷ ଯାଏଁ ହେଉଥିଲା। ଏ ଯାଏଁ ମିଳିଥିବା ଅବଶେଷରୁ ସବୁଠାରୁ ବଡ଼ ଅବଶେଷ ଆମେରିକାର ୱ୍ୟୋମିଂ ରାଜ୍ୟରୁ ମିଳିଥିଲା, ଯାହାର ଲମ୍ବାଇ 27 ମିଟର ପାଖାପାଖି କୁହାଯାଏ। ଆମେମାନେ ସମସ୍ତେ ଜାଣିଛେ, ଡାଇନୋସର ମାନଙ୍କର ଶେଷ ପୃଥିବୀ ଉପରେ ଗୋଟେ ଉଲ୍କାପିଣ୍ଡ ପଡ଼ିବା ଦ୍ୱାରା ହୋଇଥିଲା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଡାଇନୋସର ଆଗରୁ ବହୁତ ପ୍ରକାରର ଜୀବ ରହୁଥିଲେ, ଯିଏକି ବହୁତ ବଡ଼ ଆଉ ଖତରନାକ ବି ଥିଲେ? ତ ଚାଲନ୍ତୁ ଜାଣିବା ସେ ଆନିମାଲଙ୍କ ବିଷୟରେ। Jungle. ସିଟାକୋସୋରସ୍। ଆମେରିକା ଆଉ ଚୀନର ସାଇଣ୍ଟିଷ୍ଟ ମାନେ ମିଶି ସିଟାକୋସୋରସ୍ ବିଷୟରେ ଜାଣିଥିଲେ। ସେମାନେ ୟାକୁ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ ବୋଲି କହିଲେ। ତାଙ୍କୁ ଯେତେବେଳେ ୟାର ଅବଶେଷ ମିଳିଲା, ତାଙ୍କୁ ରିସର୍ଚ୍ଚ କଲା ପରେ ଜାଣିପାରିଲେ, ତା ପେଟରେ ଛୁଆର ଅବଶେଷ ଥିବାର ଜଣାପଡ଼ିଲା। କିନ୍ତୁ ପରେ କାଫି ରିସର୍ଚ୍ଚ ପରେ ଜାଣିବାକୁ ପାରିଲେ କି ତା ପେଟରେ ଡାଇନୋସରର ପାର୍ଟ ଅଛି। ତାପରେ ଆଉ ରିସର୍ଚ୍ଚ ପରେ ଜାଣିବାକୁ ପାଇଲେ କି ସିଟାକୋସରସ୍ ଡାଇନୋସରକୁ ବି ଖାଇ ଯାଉଥିଲା। ସେ ବହୁତ ଡେଞ୍ଜରିୟସ୍ ଆନିମଲ୍ ଥିଲା। ମେଗା ନ୍ୟୁରୋଫିସିସ୍। ଏମିତି କୁହାଯାଏ କି ମେଗା ନ୍ୟୁରୋଫିସିସ୍ ଡାଇନୋସରଙ୍କ ଆଗରୁ ଆସିଛି। ଆପଣମାନେ ପ୍ରାୟତଃ ଆପଣଙ୍କ ଘର ପାଖରେ ଗୋଟେ ଜୀବକୁ ଦେଖିଥିବେ, ଯାହାର ନାଁ ହେଉଛି ଡ୍ରାଗନ୍ ଫ୍ଲାଏ, ଯାହାକୁ ଆପଣ ବହୁତ ଥର ପାର୍କ ଆଉ ଘରେ ଉଡ଼ୁଥିବାର ଦେଖିଥିବେ। ମେଗା ନ୍ୟୁରୋଫିସିସ୍ ବି ଆରି ପରିକା ଗୋଟେ ଜୀବ, କିନ୍ତୁ ୟାର ଲମ୍ବା ଆଜିର ଡ୍ରାଗନ୍ ଫ୍ଲାଏ ଠାରୁ ବହୁତ ଅଧିକ ଥିଲା, ଆଉ ସେ ବହୁତ ଖତରନାକ ବି ଥିଲା। ଆର୍ଥୋଫ୍ଲୋରୋ। ଆର୍ଥୋଫ୍ଲୋରୋ ଗୋଟେ ଏମିତି ଜୀବ, ଯାହାକୁ ଆମେ ବିଛା ପରି ମାନିପାରିବା। କିନ୍ତୁ ଆର୍ଥୋଫ୍ଲୋରର ଲମ୍ବା 6 ଫୁଟରୁ ବି ଅଧିକ। ୟାକୁ ଶାନ୍ତ ସ୍ୱଭାବର ଜୀବ ମାନାଯାଏ। ବିଗେଷ୍ଟ ଆଣ୍ଟ। ଏମିତି କୁହାଯାଏ କି ମାଟି ଆଉ ପାଣିରେ ରହୁଥିବା ଜୀବ ଡାଇନୋସରଙ୍କ ଆଗରୁ ବି ଥିଲେ। ତାଙ୍କ ଭିତରୁ ଗୋଟେ ଥିଲା ବିଗେଷ୍ଟ ଆଣ୍ଟ। ଆପଣମାନେ ଘରେ ଦେଖୁଥିବା ଆଣ୍ଟ ଠାରୁ ବହୁତ ବଡ଼। ଆମେ ଦେଖୁଥିବା ଆଜିର ଆଣ୍ଟ, ସେ କିଛି ବି ଖାଇ ଦଉଛି। ହେଲେ ସେ ସମୟର ବିଗେଷ୍ଟ ଆଣ୍ଟ, ସେ କେବଳ ଫ୍ରେଶ୍ ଫୁଡ୍ ହିଁ ଖାଉଥିଲା। ଆଉ ତାଙ୍କର ସବୁଠୁ ଖାସ୍ କଥା ହେଉଛି, ସେ ସେତେବେଳେ ବି ଗ୍ରୁପ୍ ବନେଇ ରହୁଥିଲେ। ବ୍ରଣ୍ଟୋସ୍କର୍ପିଓ। ବ୍ରଣ୍ଟୋସ୍କର୍ପିଓକୁ ଦୁନିଆର ସବୁଠୁ ପ୍ରଥମ ସ୍କର୍ପିଓ ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି, ଗୋଟେ ସ୍କର୍ପିଓର ଲମ୍ବାଇ 5 ଇଞ୍ଚ ପାଖାପାଖି। କିନ୍ତୁ ବ୍ରଣ୍ଟୋସ୍କର୍ପିଓର ଲମ୍ବାଇ 3 ଫୁଟରୁ ବି ଅଧିକ ଥିଲା। ବ୍ରଣ୍ଟୋସ୍କର୍ପିଓ କୌଣସି ବି ଜୀବକୁ ନିଜର ଧାରୁଆ ହ୍ୟାଣ୍ଡରେ ଧରି ସହଜରେ ମାରିଦିଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.